ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲଗଡ଼ ବ୍ଲକ। ଗୁମର ଖୋଲିଲା ଅଡିଟ୍ ରିପୋର୍ଟ। ହଜାରେ କି ଲକ୍ଷ ନୁହେଁ, 1,56,00,000 ଟଙ୍କାର ହେରଫେର। ଭିଜିଲାନ୍ସ ତଦନ୍ତ ଦାବି। 2022-23 ଆର୍ଥିକ ବର୍ଷରେ ବୋଲଗଡ଼ ପଞ୍ଚାୟତ ସମିତିର ଆର୍ଥିକ ପରିଚାଳନା ଆୟ ବ୍ୟୟ ସମ୍ପର୍କିତ ସମୀକ୍ଷାରୁ ଜଣାଯାଇଛି ଯେ ଶ୍ରମିକଙ୍କୁ ମଜୁରୀ ଦେବାଠାରୁ ଆରମ୍ଭ କରି ସିମେଣ୍ଟ କିଣା, ସାଂସଦ ପାଣ୍ଠିର ବିନିଯୋଗରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଛି। ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ କେଉଁଠାରେ ଅଧିକ ପ୍ରଦାନ କରାଯାଇଛି ତ ଆଉ କେଉଁଠାରେ ମାଟି ଖୋଳାର ନିୟମ ନଥାଇ ମାଟି ଖୋଳି ଅର୍ଥ ଖର୍ଚ୍ଚ କରାଯାଇଛି। ଏହାସହ ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ବ୍ୟାଙ୍କରେ ଥିବା ଅନୁଦାନ ଟଙ୍କାର ସୁଧ ଖର୍ଚ୍ଚ କରାଯାଇପାରିବ ନାହିଁ ବୋଲି ନିୟମ ରହିଛି, କିନ୍ତୁ ସବୁ ନୀତି ନିୟମକୁ ଫୁ କରି ଉଡାଇ ଦିଆଯାଇଛି। ଆପଣ ଯୋଉ କହିଲେ ଏତେ ଟଙ୍କାର ଦୁର୍ନୀତି ହେଇଛି, କିନ୍ତୁ ବିଡିଓ ପ୍ରତି ଆକ୍ସନ ନେବା କଥା, ଏପର୍ଯ୍ୟନ୍ତ କାହିଁ ପଦକ୍ଷେପ ନିଆଯାଇନି। ଦୁଃଖର କଥା, ଜଣେ ଏଇଭଳିଆ ବିଡିଓ ଲଜ୍ଜିତ ବିଡିଓ ଏଇଠୁ ଯିବା ଦରକାର। ପ୍ରଥମେ ଏଇ ବିଡିଓ ହିଁ ଗଲେ ଏଠି ଆମର କିଛି ଭଲ ଉନ୍ନତି ହେଇପାରିବ। ମୁଁ ଜାଣିନି କାହିଁ ଏଇ ବିଡିଓ ଅଛନ୍ତି, ଏଇ ବିଡିଓକୁ କିଏ ରଖିଛନ୍ତି, ଏଇ ବିଜେଡ଼ି ଦଳ କାହିଁକି ତାଙ୍କୁ ରଖୁଛନ୍ତି, ଆଉ ଏତେ ପାତ୍ର ଅନ୍ତର କାହିଁ ହେଉଛି, କ'ଣ ପାଇଁ ହେଉଛି, ଲୋକମାନେ ଏତେ ହଇରାଣ ହେଉଛନ୍ତି। ବିଡିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର କଥା ଯେଇ ଏମାନେ ସମସ୍ତ ସରକାର ବାବୁ ଏମାନଙ୍କ ନାଁରେ ୱାର୍କ ଅର୍ଡ଼ର ହେଉଛି, ଏବଂ ବୋଲଗଡ଼ରେ ଯେଉଁ ବିଜେଡ଼ିର ତଥାକଥିତ ନେତାମାନେ ଅଛନ୍ତି ସେମାନଙ୍କୁ କାମ ଦିଆଯାଇ ଟଙ୍କାକୁ ହଡପ କରି ଦିଆଯାଇଛି। ବୋଲଗଡ଼ ପଞ୍ଚାୟତ ସମିତିରେ 2021-22 ଆର୍ଥିକ ବର୍ଷରେ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଓ 13ତମ କେନ୍ଦ୍ରୀୟ ଅର୍ଥ କମିଶନରଙ୍କ ସୁଧ ଟଙ୍କାରେ 14ଟି ପ୍ରକଳ୍ପ ନିମନ୍ତେ 16,98,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଚତୁର୍ଥ ରାଜ୍ୟ ଅର୍ଥ କମିଶନର ସୁଧ ଅର୍ଥରେ ବିଭିନ୍ନ ପ୍ରକଳ୍ପ ହୋଇଛି। ସେହିପରି 2015-16 ଆର୍ଥିକ ବର୍ଷ ଶେଷ ସୁଦ୍ଧା 26,30,00,000 ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନଥିବା ବେଳେ 2016-17 ଠାରୁ 2021-22 ମଧ୍ୟରେ 3,00,00,000 ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନାହିଁ। ଏଭଳି 2016 ଠାରୁ 2022 ମଧ୍ୟରେ ମୋଟ 64,01,61,00,000 ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନାହିଁ, ଯାହା ଆଶ୍ଚର୍ଯ୍ୟଜନକ ବୋଲି ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ କୌଣସି ପ୍ରକଳ୍ପର ସାମାଜିକ ସମୀକ୍ଷା କରାଯାଇ ନାହିଁ, ନାଳ ନଥାଇ ରାସ୍ତା ନିର୍ମାଣ କରାଯାଇଛି, କେଉଁଠାରେ ରାସ୍ତା ନିର୍ମାଣ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଅଡିଟ୍ ରିପୋର୍ଟ ସମ୍ପର୍କରେ ଜଣାପଡ଼ିବା ପରେ ଘଟଣାକୁ ନେଇ ବୋଲଗଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବର୍ଷ ବର୍ଷ ଧରିକି ଯେଉଁ ଆମର ନବୀନ ସରକାର ସାହାଯ୍ୟ କରୁଛନ୍ତି ଗ୍ରାମୀଣ ଯୋଜନା ପାଇଁ ସବୁ ଟଙ୍କା ପଇସା ଆସୁଛି, କିନ୍ତୁ ଗାଁର କାର୍ଯ୍ୟ କିଛି ହେଉନାହିଁ। ସବୁ କାର୍ଯ୍ୟ ଆମର ଅଧିକାରୀ, ପଞ୍ଚାୟତ ସମିତି ଅଧିକାରୀ ଆଉ ପଞ୍ଚାୟତରେ ଥିବା ଏଓ ଜିଓ ଆଉ ଯେଉଁ ଜେଇ ମାନେ ସବୁ ପଇସାକୁ ହଲ୍ଲୁଟ୍ କରୁଛନ୍ତି। 64 କରୋଡ଼ ଟଙ୍କାର ଖର୍ଚ୍ଚ ହୋଇଛି ବୋଲଗଡ଼ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟର ହିସାବ କିତାବ ନାହିଁ ବା ସେ କାମ ସରିଛି ବୋଲି କୌଣସି ପ୍ରମାଣପତ୍ର ଏଠି ଦାଖଲ ହୋଇନାହିଁ। ଏଥିପାଇଁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ସମଗ୍ର ପଞ୍ଚାୟତରେ 19ଟି ପଞ୍ଚାୟତ ବୋଲଗଡ଼ ବ୍ଲକ ଅଣ୍ଡରରେ ଥିବା ପ୍ରତ୍ୟେକ କାର୍ଯ୍ୟକୁ ତନ୍ନତନ୍ନ କରି ତଦନ୍ତ କରାଯାଉ। ହେଲେ ସାଧାରଣ ଜନତାଙ୍କର ପଇସା ଲୁଟି ଖାଇଥିବା ଟାଉଟର ଦଲାଲମାନେ ଏଥିରେ ନିଶ୍ଚିନ୍ତ ଭାବେ ସାମ୍ନାକୁ ଆସିବେ। ତେବେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଇଥିବା ବେଳେ ଏ ଦିଗରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।